ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗାଲେରୀ ଗ୍ରାମରେ ଆରମ୍ଭ ହୋଇଯାଇଛି 13 ଦିନିଆ ଦଣ୍ଡଯାତ୍ରା। ଶତାଧିକ ମାନସିକଧାରୀ ଦଣ୍ଡୁଆମାନେ ଏଥିରେ ସାମିଲ ହୋଇଥିବା ବେଳେ ଏହି ଯାତ୍ରା ଦେଖିବା ପାଇଁ ଆଖପାଖର ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ସକାଳୁ ମନ୍ଦିର ନିକଟରେ ଥିବା ସ୍ୱପ୍ନେଶ୍ୱର ପୋଖରୀରେ ଦଣ୍ଡୁଆମାନେ ସମସ୍ତ ରୀତିନୀତି ସମ୍ପନ୍ନ କରି କାଉଁରିଆ କାଠିକୁ ଘଷି ଅଗ୍ନି ଉତ୍ପନ୍ନ କରିବା ପରେ ଚମ୍ପାବରରେ ସ୍ଥାପନ କରାଯାଇଥିଲା। ଢୋଲ, ଗିନି ଓ ହୁଳହୁଳିରେ ସାରା ପରିବେଶ ପ୍ରକମ୍ପିତ ହୋଇ ଉଠିଥିଲା। ମନ୍ଦିର ପରିସରରେ ମା ଦଣ୍ଡକାଳୀ ଓ ମହାଦେବଙ୍କ ପୂଜାର୍ଚ୍ଚନା ପରେ ବିଧିବିଧ ଭାବେ ଯାତ୍ରା ଆରମ୍ଭ ହୋଇଛି। ପଇତା ଓ ଗେରୁଆ ବସ୍ତ୍ର ପରିଧାନ ପୂର୍ବକ ଦଣ୍ଡୁଆମାନେ ଗ୍ରାମ ପରିକ୍ରମା କରିଥିଲେ। ଚଳିତ ବର୍ଷ ପ୍ରଥମ ଦିନ ମଙ୍ଗଳବାର ହେଉଥିବାରୁ ଦିନକ ପୂର୍ବରୁ ଯାତ୍ରା ଆରମ୍ଭ ହୋଇଥିବା ସୂଚନା ମିଳିଛି। ପୁଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିବା ବେଳେ କମିଟି ପକ୍ଷରୁ ମଧ୍ୟ ବହୁ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ଆସନ୍ତା 13 ଦିନ ଧରି ଏହି ଯାତ୍ରା ବିଭିନ୍ନ ଗ୍ରାମରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଘୁମୁସର ମହକ। ବାସ୍ତବିକ ଭାବରେ ଇଏ ତ ମାଆଙ୍କ କୃପା। ନିଶ୍ଚିତ ଭାବରେ କହିବାକୁ ଗଲେ ଆଜି ସକାଳୁ ଉପବାସ ବର୍ତ୍ତମାନ ସୁଦ୍ଧା ମୁଁ ରହିଛି। ମାଆଙ୍କର ବର୍ତ୍ତମାନ ପୂଜା କାର୍ଯ୍ୟ ଚାଲୁ ରହିଛି। ଆଉ କିଛି ସମୟ ଭିତରେ ମାଆଙ୍କର ପୂଜା କାର୍ଯ୍ୟ ଶେଷ ହେବ ଏବଂ ମା ନଗର ପରିକ୍ରମା ପାଇଁ ବାହାରିବେ। ତାପରେ ପଞ୍ଚାମୃତ ସାରିକି ଆଜି ପଣା ସାରିବୁ ଆମେ। ଆଉ ଆସନ୍ତା 13 ଦିନ ମାଆଙ୍କର ଏ ଯାତ୍ରା ଜାରି ରହିବ। ବିଭିନ୍ନ ନଗର ପରିକ୍ରମା କରିବେ, ବିଭିନ୍ନ ଗ୍ରାମକୁ ପରିକ୍ରମା କରିବେ ମା। ମନ୍ଦିରରୁ ବାହାରିଲେ, ବାହାରିକିରି ଆସିକିରି ତ ବଣତୋଠରେ ପହଞ୍ଚିଲେ। ବଣତୋଠରେ ପହଞ୍ଚିବା ପରେ ଆମର ଗୌରୀବେତ, ଗୌରୀବେତ ଶିବ ମନ୍ଦିର, ସପ୍ନେଶ୍ୱର ମନ୍ଦିରରୁ ଆସିଲେ, ଗୁଆ ମନ୍ଦିରରୁ ଗୁଆ ଆସିଲେ। ଆସିକି ସବୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆମର 13 ଦିନ, 13 ଦିନ ଦଣ୍ଡଯାତ୍ରା 13 ଦିନ ହେବା କଥା, କିନ୍ତୁ ଏଇ ବର୍ଷ ଆମର ମଙ୍ଗଳବାର ପଡ଼ିଯିବାରୁ ଆମେ 14 ଦିନିଆ ଦଣ୍ଡ ଉଠୁଛୁ। ମା ଏବେ ବର୍ଷ 14 ଦିନ ପରିକ୍ରମା କରିବେ। ଆଜି ହେଉଛି ମାଆଙ୍କର ଆବିର୍ଭାବ, ଅଗ୍ନିଦଣ୍ଡ, ପାଣିଦଣ୍ଡ ଏବଂ ଅନ୍ନପ୍ରସାଦ ଦଣ୍ଡ ଏବଂ ଦଣ୍ଡୁଆମାନଙ୍କର ଦଣ୍ଡ। ଏ ଦଣ୍ଡକୁ ଯେ କାମିନିକ କଷ୍ଟ କରି ଚାଲେ ଏବଂ ଦୋଷ ଭିତରେ ଯେ ସତ୍ୟ କଥା କହି କ୍ଷମା ମାଗିନିଏ, ତାକୁ କହନ୍ତି ଦଣ୍ଡୁଆ। ଏବଂ ତାକୁ ବାପା ମା' ଯେଉଁ ପଠେଇଥିବେ ଦଣ୍ଡର ନିୟମ କାନୁନ ପାଇଁ ଏବଂ ଅଭିଷିକ୍ତ ପାଇଁ, ମାନସିକ ପୂର୍ଣ୍ଣ ହେବା ପାଇଁ, ତା ଦଣ୍ଡ ବିଷୟରେ ହିଁ ପୂର୍ଣ୍ଣ ହୋଇଥାଏ। ଏଇ ଦଣ୍ଡ କାମନା ଏ ଲୋକ ସମୁଦ୍ର ବହୁତ ଆନନ୍ଦ ଦିଏ ଯେ ଯାହା ମନରେ କଳ୍ପନା କରି ଆସିଛନ୍ତି, ତାହା ମଧ୍ୟ ଈଶ୍ୱର ସର୍ବବ୍ୟାପୀ, ସେ ପୂର୍ଣ୍ଣ କରିଛନ୍ତି।